नमस्कार, मु ममता पात्र। आज मु उपस्थित अच्छी संबलपुर जिला रेढ़ाखोल ब्लॉक लुहापंख पंचायत कुटासींगा गाँव में। जो गाँव में ग्रामर मोट लोकसंख्या होती 525, से कोरोना पॉजिटिव रोगी अच्छा। जो रोगी की वर्तमान आशा अंगनवाड़ी आउ हेल्थ वर्कर मिसी घर घर बुली सचेतन करने सहित वर्तमान गाँ स्तर में लोक मेडिसिन बांटुचंती, सतर्क रही मास्क पिंधापी सचेतन करुँचंती। सहित घरे केमिति कौ उपाय रे कौ एक्सरसाइज कले ऑक्सीजन लेवल बढ़िब, निज माध्यम रे केमिति ऑक्सीजन बढ़ाइबे से काम मध्ये सेमाने करुँचंती। तो मु एथिपई आज आसी सेमानक सहित सहयोग करुछि कि सेमानक पाखरे जेहेतु ऑक्सीमीटर नाही, वर्तमान सेमानक पाखरे जेहेतु थर्मोमीटर नाही, तो मु वर्तमान लोकंकर ज्वर टेम्परेचर केते अछि, ऑक्सीजन लेवल केते अछि, तांकु सहयोग करुछि एवं सेमानक सहित बुली मु एही कुटासींगा गाँव रे सेमानकर ऑक्सीजन लेवल को मध्ये मापुछि। जेहेतु एथरो आमर कोनोसि टीएमसी फैसिलिटी नाही विलेज लेवल रे, तो आमर प्राय पेशेंट सब होम आइसोलेशन रे अछन्ति। होम आइसोलेशन जेहेतु अछन्ति सेमानकु आमे कहुछु जे जदि सेमानकर से मेडिसिन खाइबा भितरे कि दि चार दिन भितरे सेमानकर कोनोसि जदि निश्वास प्रश्वास रे नेबारे कष्ट होउछि कि जदि छाती रे जंत्रणा होउछि सेही जिनसटा आमे सांगे सांगे तो सेमाने ऑक्सीमीटर या मापी पारिबे ना कि ऑक्सीजन स्तरटा तांको देह रे बढ़ै पारिबे। ई पई सेमानकु गोटे एक्सरसाइज जेंडा को आमे प्रोनिंग मेथड कहुछु। ବର୍ତ୍ତମାନ ଗାଁର ଲୋକମାନେ ଜାଣିପାରୁ ନାହାନ୍ତି ଯେ ସେମାନଙ୍କର ଅକ୍ସିଜେନ୍ ଲେବୁଲ କେତେ ଅଛି। ଯଦି କିଛି ଅସୁବିଧା ଲାଗୁଛି ରାତିରେ ସେଠୁ ଯିବା ପାଇଁ ମେଡିକାଲକୁ ତାଙ୍କ ପାଖରେ ସୁବିଧା ନାହିଁ। ଗାଁର ସ୍ତରର ଲୋକମାନେ ଜାଣିନାହାନ୍ତି କେମିତି ଯାଇକିରି ମେଡିକାଲରେ ପହଞ୍ଚିବେ, ତେଣୁ ସେମାନେ କେମିତି ନିଜକୁ ଖରାପ ଲାଗିଲେ, ଅନକମ୍ଫର୍ଟ ଲାଗିଲେ, ଅଣନିଶ୍ୱାସୀ ଲାଗିଲେ ଅକ୍ସିଜେନ୍ ଲେବୁଲକୁ ବଢ଼େଇବା ପାଇଁ କେଉଁ ତରିକା, ସେ ତରିକା ଆଜି ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଓ ଆଶାଙ୍କ ଦ୍ୱାରା ଲୋକଙ୍କୁ ବତାଯାଉଛି। ସେଇଟା ସବୁଠୁ ଖୁସିର କଥା। ଏ ଜିନିଷ ସମସ୍ତ ଅଙ୍ଗନବାଡ଼ି ଆଶାକର୍ମୀମାନେ ମାନେ କାର୍ଯ୍ୟକାରୀ କରିବା ଦରକାର ଏବଂ ବ୍ୟବହାର କରିବା ଦରକାର କି ଏଭଳି ଉପାୟରେ ଆମେ କେମିତି ଅକ୍ସିଜେନ୍କୁ ଗାଁ ଗାଁ ସ୍ତରରେ ବଢ଼େଇ ପାରିବା। ତ ଲୋକମାନେ ବହୁତ ସମସ୍ୟାରୁ, ବହୁତ ଅସୁବିଧା ଭିତରୁ ବଞ୍ଚି ଯାଇପାରିବେ ଆଉ ନିଜ ସ୍ତରରେ ପ୍ରାଥମିକ ଚିକିତ୍ସାକୁ କରିପାରିବେ। ସବୁ ଆଶା ଅଙ୍ଗନବାଡ଼ିମାନଙ୍କୁ ସେନ୍ସିଟାଇଜ୍ କରାହେଇଛି ଏଇ ପ୍ରୋନିଂ ମେଥଡ଼ଟା ବତେଇବା ପାଇଁ। ଯିଏ ପଜିଟିଭ୍ କେସ୍ ଥିବ, ଯଦି ତାମାନେ ପଜିଟିଭ୍ କେସ୍ମାନଙ୍କୁ ବତେଇ ଦେବା ଦ୍ୱାରା କ'ଣ ହେବ, ଯଦି ସେମାନଙ୍କ ଛାତିରେ ଯନ୍ତ୍ରଣା ହେଉଛି କି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ସେମାନେ ଏଇ ମେଥଡ଼ଟା କରିବା ଦ୍ୱାରା ତାଙ୍କର ଅକ୍ସିଜେନ୍ ଲେବଲ୍ଟା ବଢ଼ିଯିବ, ଫଳରେ ତାମାନେ ଆକୁ କିଛି ଅସୁବିଧା, ପେସେଣ୍ଟର କିଛି ଅସୁବିଧା ହେବନି ବୋଲି ସେଇ ମେଥଡ଼ଟା ବତା ହେଉଛି। ଆଉ ସବୁ ଆଶା ଅଙ୍ଗନବାଡ଼ି ଦିଦିମାନଙ୍କୁ ପ୍ରତ୍ୟେକ ଗାଁରେ ଏଇ ମେଥଡ଼ଟା ସେମାନଙ୍କୁ କୁହା ହେଇଛି, ବତା ହେଇଛି। ସେମାନେ ସେଇ ପେସେଣ୍ଟକୁ ସର୍ଭେ କଲା ଟାଇମ୍ରେ ସେମାନେ ସେମାନଙ୍କୁ ବତେଇବେ ଆଉ। ଆଜି ବର୍ତ୍ତମାନ ମାନେ ଏ ଗାଁରେ ଯେଉଁଭଳି ଭାବରେ ପରୀକ୍ଷା କରାଯାଉଛି ଏବଂ ଚିକିତ୍ସା କରାଯାଉଛି, ସଚେତନ କରାଯାଉଛି, ଯଦି ସମସ୍ତ ମହିଳାମାନେ, ସମସ୍ତ ଆଶା ଅଙ୍ଗନବାଡ଼ି ଏବଂ ହେଲ୍ଥ ୱାର୍କର ମାନେ ଗାଁ ଗାଁ ବୁଲି ଏ କାମ କରିବେ, ତାହେଲେ ଆଗାମୀ ଦିନରେ ଆମେ ସଂକ୍ରମଣରୁ ରୋକିପାରିବା ଆଉ ରୋଗୀମାନଙ୍କୁ ଗ୍ରାମ ସ୍ତରରେ ଚିକିତ୍ସା କରିବାରେ ସଫଳତା ପାଇପାରିବା। ନମସ୍କାର, ମୁଁ ମମତା ପାତ୍ର, ସମ୍ବଲପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ। आप भी बन सकते हैं बदलाव का हिस्सा। हमारे चैनल को सब्सक्राइब करें, वीडियो को लाइक करें और शेयर करें, और अपने विचार कमेंट बॉक्स में हमें बताएं।